ସାଙ୍ଗମାନେ ଆମେ ଏଇ ବାଟେ ଯାଉଥିଲୁ ଦେଖିଲି ଆମର ଗାଡିଟା ପଙ୍କଚର ହେଇଗଲା। ଆମେ ଏଠି ମାନେ ସାଙ୍ଗମାନେ ଏଠି ପାଖରେ କୋଉଠି ଗ୍ୟାରେଜ ନାହିଁ ତ ଆମେ ଆସିଥିଲୁ ଏଇ ପାଖକୁ। ଏଠି ଦେଖନ୍ତୁ ସୁଲସୁଲିଆ ପବନ ଦଉଛି ତ ସାଙ୍ଗମାନେ ସୁଲସୁଲିଆ ପବନ ସାଙ୍ଗରେ ଆମେ ଆସିଛୁ ଏଠି ବସିଛୁ। ସାଙ୍ଗମାନେ ଏଠି କିଛି ସାଉଣ୍ଡ ତ ଆମକୁ ମିଳୁଛି। ଆମେ ଭାବିଲୁ ଆମକୁ ବି ସାଉଣ୍ଡ ମିଳୁଛି ଆମେ ଆପଣଙ୍କୁ ବି ଦେଖିବୁ ଏଠି ଏ ଜାଗାକୁ। ଆପଣ ଯଦି ବାଇଚାନ୍ସ ରେ ବି ଆସନ୍ତି ତ ଟିକେ ସାବଧାନ ରହିବେ। ତ ସାଙ୍ଗମାନେ ଆମେ ଆଗେ ଆପଣଙ୍କୁ ପୁରା ପ୍ଲେସ ଟା ଦେଖିଛୁ। ପ୍ଲେସ ଟା ବି ଅବଶ୍ୟ ଟିକେ ଭୟାନକ ହେଇଛି। ତ ସାଙ୍ଗମାନେ ପ୍ଲେସ ଟା ଆପଣ ଦେଖିପାରୁଥିବେ କେତେ ଭୟାନକ ପ୍ଲେସ ଟା ହେଇଛି। ସାଙ୍ଗମାନେ ଆମର ଏଠି ଦେଖିପାରୁଥିବେ ଏଇ ଦେଖନ୍ତୁ ସାଙ୍ଗମାନେ ସାଙ୍ଗମାନେ ଏଠି ହଠାତ୍ ଏଠି ତ ତାଳ ଗଛ ସାଙ୍ଗମାନେ ପଛର ଅଛି ଆଗ ବାଟିଆ। ସାଙ୍ଗମାନେ ଦେଖିପାରୁଥିବେ ଆପଣ ମାନେ କେମିତି ଇଏ ପଡିଲା। ତ ସାଙ୍ଗମାନେ ଆମେ ଆଗେ ଆପଣଙ୍କୁ ପ୍ଲେସ ଟା ପୁରା ଦେଖେଇ ଦଉଛୁ। ଆପଣ ମାନେ ଯଦି କହୁଥିବେ କି ଆମେ ପକେଇ ଦଉଛୁ ତା ନୁହେଁ ସାଙ୍ଗମାନେ, ଆପଣ ମାନେ ଭଲ କି ଆଗେ ଦେଖନ୍ତୁ। ତ ସାଙ୍ଗମାନେ ଆପଣ ମାନେ ଦେଖିପାରୁଥିବେ ଏଠି କେମିତି ମାନେ ଅନ୍ଧାର ଅଛି। ଆଉ ସାଙ୍ଗମାନେ ଏଇ ଗଛ ଦେଖିଲାକୁ ସାଙ୍ଗମାନେ ବହୁତ ଡର ବି ମାଡୁଛି। ଏଠି ଆମେ ଶୁଣିଥିଲୁ ପାଖରେ ଏଇଟା ଆଗରୁ କଣ ଶ୍ମଶାନ ପଦା ଥିଲା। ତ ସାଙ୍ଗମାନେ ଆମକୁ ମତେ ନିଜକୁ ଭୟ ଲାଗୁଛି। ତ ସାଙ୍ଗମାନେ ଆମେ ଏଠି ଆପଣ ମାନେ ଦେଖିପାରୁଥିବେ କେମିତି ବୁଣି ବାଣିକି ସବୁ ମାନେ ପଡିକି। ଆଉ ତାଳ ଗଛଟା ଦେଖନ୍ତୁ ସାଙ୍ଗମାନେ, ତାଳ ଗଛଟାକୁ ଦେଖିଲେ ଡର ମାଡୁଛି। ତ ସାଙ୍ଗମାନେ ଏଠି ପଛରେ ଗୋଟେ ଖେଜୁର ଗଛ ଅଛି। ସେ ବି ସାଙ୍ଗମାନେ ମାନେ ପୁରା ଇଏ ରକମ ସାଙ୍ଗମାନେ ପବନ ଟି ଏତେ ଦୂର ଦଉଛି ଯେ ସାଙ୍ଗମାନେ ଏଠି ପାଖରେ ନା ଗଡିଆ ଅଛି ନା ସମୁଦ୍ର ଅଛି। ତାପରେ ବି ସାଙ୍ଗମାନେ ଏଠି ପବନ ବହୁତ ଜୋର ବି ଦଉଛି। ତାପରେ ଏଠି ଦେଖିପାରୁଥିବେ ଗଛଟି କେମିତି ହଲୁଛି। ଏଠି ପବନ ସାଙ୍ଗମାନେ ବଢିଆ ସୁନ୍ଦର ବସି ପବନ ଦଉଛି। କିନ୍ତୁ ସାଙ୍ଗମାନେ ଟିକେ ଡର ମାଡୁଛି ଏଠି। ସାଙ୍ଗମାନେ ବହୁତ ମତେ ନିଜକୁ ବହୁତ ଭୟ ଲାଗୁଛି ସାଙ୍ଗମାନେ। ଆଉ ଏଇଠି ଦେଖିଥିବେ ଆପଣ ମାନେ ଏଇ ଯେ ତାଳ ଗଛଟି ଦେଖୁଛନ୍ତି ତାଳ ଗଛଟି ମାନେ ପତ୍ର ସବୁ ଶୁଖି ଯାଉଛି। ତ ସାଙ୍ଗମାନେ ସେ ତା ମାନେ ତ ଆମେ କିଛି ବୁଝୁନାହିଁ କେମିତି ଶୁଖୁଛି। ତ ସାଙ୍ଗମାନେ ଏଠି ତ ମତେ ନିଜକୁ ଡର ମାଡୁଛି ଆପଣ ଦେଖିଥିବେ। ତ ଆମେ ସାଙ୍ଗମାନେ ଆମକୁ ଆମ କ୍ୟାମେରାମ୍ୟାନ ବହୁତ ଡରୁଛନ୍ତି କି ଏଠି ଭୂତ ଥାଇପାରେ ଇଏ ଥାଇପାରେ। ତ ସାଙ୍ଗମାନେ ଆମେ କହିଲୁ କି ଭୂତ ଥିବା ଆମେ ବି ଆମ ଅଡିଏନ୍ସ ମାନଙ୍କୁ ଦେଖେଇବୁ କି ଭୂତ ଅଛି କି ନାହିଁ। ତ ସେଇ ସାଙ୍ଗମାନେ ଆମେ ଆପଣଙ୍କୁ କହିଥିଲୁ କି ଯେମିତି ଆମକୁ ଲାଇଟିଂ ଗୋଟେ ଶାଗୁଆ ଲାଇଟ ରକମ ଦୁସିଲା ଆମେ ଡର ପଳେଇଲୁ। ଆମକୁ ଡର ମାରିଲା। ଆମ କ୍ୟାମେରାମ୍ୟାନ ବହୁତ ଡରିଗଲେ। ଆମ କ୍ୟାମେରାମ୍ୟାନଙ୍କୁ ମୁଁ କହିଲି ମୁଁ ଆମେ ଏଇ ଭିଡିଓ ଟା ସୁଟିଂ କରି ଦେଖିବା ଅରିଜିନାଲ ଭୂତ ଅଛି କିନ୍ତୁ ନାହିଁ। ତ ସାଙ୍ଗମାନେ ଆଗେ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ କେମିତି ଲାଇଟିଂ ହଉଛି। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ମତେ ନିଜକୁ ଡର କ୍ୟାମେରାମ୍ୟାନ ଆମର ସାଙ୍ଗମାନେ ଡରୁଛନ୍ତି। ତ ସାଙ୍ଗମାନେ ଦେଖତେ କେମିତି ମାନେ ଜିଗଜିଗିଆ ଜହ୍ନି ପୋକ ରକମ କେମିତି ସାଙ୍ଗମାନେ ପୁରା ଉଡିଛନ୍ତି। ଦେଖ ଏଇ ଦେଖନ୍ତୁ ସାଙ୍ଗମାନେ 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 କେମିତି ମାନେ ଜହ୍ନି ପୋକ ରକମ ଚାରିଆଡେ ହଉଛି। ସାଙ୍ଗମାନେ ଆମ କ୍ୟାମେରାମ୍ୟାନ ବି ଡରୁଛନ୍ତି। ସାଙ୍ଗ କ୍ୟାମେରାମ୍ୟାନଙ୍କୁ କହିଛି ଭଲ କି ଲାଇଟିଂ ଆପଣ ଉଠାନ୍ତୁ। ଆମେ ଦେଖିବା ମାନେ ଆମ ଇଏ ମାନଙ୍କୁ ଫ୍ୟାନ ମାନଙ୍କୁ ଇଏ ଦେଖନ୍ତୁ କେତେ ମାନେ ଇଏ ହେଇଛି। ସାଙ୍ଗମାନେ ଇଏ କରନ୍ତୁ। ତ ସାଙ୍ଗମାନେ ସାଙ୍ଗମାନେ ମତେ ଡର ମାଡୁଛି ସାଙ୍ଗମାନେ। ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ କେମିତି ମାନେ ଜିଗଜିଗିଆ ଲାଇଟିଂ ହେଲା। ତ ସାଙ୍ଗମାନେ ବହୁତ ଡର ବି ମାରିଲା। ତ ସାଙ୍ଗମାନେ ଆମେ ଆଉ ବେଶୀ ଟାଇମ ରହିବୁନି ପଳେଇ ଯିବୁ। ତ ସାଙ୍ଗମାନେ ଦେଖୁ ସାଙ୍ଗମାନେ ଦେଖିପାରୁଥିବେ କେମିତି ଲାଇଟିଂ ହେଲା। ମୋ ହାତ କେମିତି ଯୋଡିଲା ସାଙ୍ଗମାନେ ମୁଁ ଡର ପଳେଇନି। ସାଙ୍ଗମାନେ ଆମେ ଭାବିଲୁ କି ଭିଡିଓ ଟା ଫୁଲ କରିବୁ ଆମେ ଦେଖିବୁ ଭୂତଟା ଅଛି କି ନାହିଁ। ତ ସାଙ୍ଗମାନେ ସେଠି ଗୋଟେ ଲାଇଟିଂ ପଡୁଛି। ସାଙ୍ଗମାନେ ସେମିତି ଶାଗୁଆର ସାଙ୍ଗମାନେ ଲାଇଟିଂ ପଡୁଛି। ତ ଭାଇ ତୁମେ ଏଠି କଣ ପାଇଁ ଠିଆ ହେଇଛ? ଭାଇ ମୁଁ ମାନେ କିଏ ଆପଣ? ମୁଁ ଖରା ଦିନିଆ ସୁଲସୁଲିଆ ପବନର ଭୂତ। ତ ସାଙ୍ଗମାନେ ଦେଖିପାରୁଥିବେ ଖରା ଦିନିଆ ସୁଲସୁଲିଆ ଭୂତ କହୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ତାଙ୍କ ବଡି ଏକଦମ ଦୁଶୁନାହିଁ। ସାଙ୍ଗମାନେ କେବଳ ଶାଗୁଆ ଦୁଶୁଛି। ତ ସାଙ୍ଗମାନେ ଆମକୁ ଡର ମାଡୁଛି। ଆପଣ ଭାଇ ତ ଭାଇ ଦେଖିପାରୁ ଭାଇ ଆପଣ ପଳେଇ ଯାଉନାହାନ୍ତି। ଭାଇ ଏଠି କାହିଁକି ଆମକୁ ଏମିତି ଡରଉଛନ୍ତି? ତୁ ପଳା। ତ ସାଙ୍ଗମାନେ ଦେଖିପାରୁଥିବେ ଆମକୁ ପଳେଇତେ କହୁଛନ୍ତି। କିନ୍ତୁ ଭାଇ ଆପଣ ଏଠି କଣ କରୁଛନ୍ତି? ଭାଇ ଆପଣ ପଳେଇ ଯାଉନାହାନ୍ତି ଏଠୁ। ତୁ ପଳା। ସାଙ୍ଗମାନେ ଏଇ ଦେଖନ୍ତୁ ସାଙ୍ଗମାନେ କହିଦେଇକି କେମିତି ଲାଇଟିଂ ମାରି ସାଙ୍ଗମାନେ ପଳେଇଲା। ତ ସାଙ୍ଗମାନେ ଆମକୁ ଡର ମାଡୁଛି। ସାଙ୍ଗମାନେ ତ ସାଙ୍ଗମାନେ ଆପଣ ମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ନିଜକୁ ଡର ମାଡୁଛି। ତ ସାଙ୍ଗମାନେ ଏଇଠୁ ଭିଡିଓ ରଖୁଛେ। ଜୟ ଜଗନ୍ନାଥ।